ଅନେକ ଚିତ୍ତ ବିଭ୍ରାନ୍ତ ବହୁଜନ ସମାବୃତା ପ୍ରସନ୍ନା ଜ୍ଞାନ ଭୋଗେଷୁ କର୍ତ୍ତବ୍ୟ ନରକେଷୁ ଜୟ ନରକେଶ୍ୟ ଏବଂ ଗରଣସମ ଆତ୍ମନ କାମ କ୍ରୋଧ ଶ୍ରଦ୍ଧା ଲୋଭ ତସ୍ମାତ୍ ତ୍ରୟୋଧ୍ୟଜ୍ୟତେ କାମ କ୍ରୋଧ ଲୋଭ ମୋହ ଅହଙ୍କାର ଇଏ ପାଞ୍ଚ ବିଦ୍ୟା ଶିବଙ୍କ ବାକ୍ୟ ଅଛି। ସେଇଥିପାଇଁ ଶିବଙ୍କୁ ପଣ୍ଡିତ ପଞ୍ଚାନନ କୁହାଯାଏ। ଜଗତ ମଧ୍ୟରେ ଶିବଙ୍କ ନାଁକୁ ତୁଣ୍ଡରେ ଧରିଲେ କାମ କ୍ରୋଧ ଲୋଭ ସ୍ପର୍ଶ କରିବନି, ଏ ଅବିଦ୍ୟା ପରାସ୍ତ ହବ। ସେଇଥିପାଇଁ ଭଗବତୀ ପାର୍ବତୀ କହିଲେ ପ୍ରଭୁ ଆପଣ ଅନ୍ତରାତ୍ମାରେ କାହାକୁ ଗୁରୁ ରୂପରେ ବାଛିଛନ୍ତି କହ, ଆପଣଙ୍କଠୁ କିଏ ସିଏ ଶ୍ରେଷ୍ଠ ଅଛି, ଆପଣ କାହାକୁ ଧ୍ୟାନ କରନ୍ତି କୁହନ୍ତୁ। ମାଙ୍କର ପଣ୍ଡିତ ଉତ୍ତର ଭଗବାନ ଶିବ ସହଜ ସୂତ୍ରରେ ଦେଇପାରିଲେ ନାହିଁ। ବୋଲେ ମୁଁ କାହାକୁ ଭଗବାନ ରୂପରେ ବାଛିଛି ହେ ପାର୍ବତୀ, ୟାର ଉତ୍ତର ବ୍ରହ୍ମା ଦେଇପାରିବେ। ଜଗତରେ ସୃଷ୍ଟିକର୍ତ୍ତା ବ୍ରହ୍ମା କାହାକୁ ବଡ ସାନ କରି ତିଆରି କରିଛନ୍ତି ତାଙ୍କୁ ପଚାରିଲେ କହିହବ। ମାୟାରେ କଥାକୁ ସ୍ଥଗିତ କଲେ ଭଗବାନ ଶିବ ଆଜ୍ଞା ପାର୍ବତୀ କି ସହଜ ଉତ୍ତର ଦେଲେ ନାହିଁ। ଯଦି ସୃଷ୍ଟି ଭିତରେ ହଁ ତମ ପୁରୁଷ ଜାତି ଭିତରେ କେହି ବଡ ନାହ, ଆଚ୍ଛା ଆମ ନାରୀ ଜାତି ଭିତରେ ବଡ ବୋଲିକି କିଛି କହିପାରୁନ, ହଁ ତମ ଭାଇ ବ୍ରହ୍ମା ୟାର ଉତ୍ତର ଦେବେ। ହଁ ଡାକ ବୃଷଭକୁ, ହଁ ମୁଁ ତମ ସାଙ୍ଗରେ ଯିବି, ଆଚ୍ଛା ମୁଁ ନିଜେ ତାଙ୍କଠୁ ବୁଝିବି ହଁ ସୃଷ୍ଟି ଭିତରେ ନାରୀ ବଡ ହଁ କି ନର ବଡ। ମା ମାନେ କଥାଟା ଜିଜ୍ଞାସା ସିନା କିନ୍ତୁ କତୁଆର ହେଲା, କିନ୍ତୁ ବହୁତ ବଡ ଆକାର ଧାରଣ କଲା। ମୁଁ କଣ୍ଟାକ୍ଟ କରିବି ତମ ମାନଙ୍କ ପାଇଁ। ମା ମାନେ ସମସ୍ତେ ବସ। ତାହେଲେ ଶିବ ପାର୍ବତୀ ଏକତ୍ର ହେଲେ। ବ୍ରହ୍ମାଙ୍କର 1200 ପୂର୍ବେ ପଣ୍ଡିତେ ପହଞ୍ଚିଲେ। ଶିବଙ୍କର ଲକ୍ଷ୍ୟ ପଣ୍ଡିତେ ଅନ୍ୟ ପ୍ରକାର ଥିଲା। ଶିବ ବାସ୍ତବ ତଥ୍ୟ କାହିଁକି ପାର୍ବତୀ କି ଲୁଚେଇଲେ? ଦେଖିବା ଆଜ୍ଞା କଥାଟା ବହୁତ ସୁନ୍ଦର ଭାବରେ ନିର୍ଯାସ ବାହାରିବ। ତାହେଲେ ବ୍ରହ୍ମାଙ୍କ ଉପରେ ଦାୟିତ୍ୱ ଦେଲେ ଭଗବାନ ଶିବ। ବ୍ରହ୍ମାଙ୍କର 1200 ପୂର୍ବେ ପହଞ୍ଚିଲେ ଶିବ ପାର୍ବତୀ। କହିଲା ପଣ୍ଡିତ ଶ୍ରୀମଦ ଭଗବତ ଗୀତା। ଭଗବାନ ବ୍ୟାସ ଲେଖିଲେ ବ୍ରହ୍ମାଙ୍କ ପୁରଟା କଣ ଦେଖିବା। ବ୍ରହ୍ମା ଭୁବନ ଲୋକ ପୁନରାବର୍ତ୍ତିତ ବାବୁ ବ୍ୟକ୍ତି ତୁ କୌନ୍ତେୟ ପୁନର୍ଜନ୍ମ ନବିଦିୟ ଓମେକାକ୍ଷର ବ୍ରହ୍ମ ବ୍ୟାହରଣଂ ବାମନ ସ୍ମରଣଂ ପ୍ରକାତି ତେଜଂ ଦେହ ସନ୍ଧ୍ୟାପି ପରମାଗତା। ଭଗବାନ ବ୍ରହ୍ମା ଯୋଉଠି ରହନ୍ତି ତା ନାଁ ହଉଛି 1200 ପୁର। ଏଠି ଯଦି ଆଜ୍ଞା ଦିନ ହଉଛି ବ୍ରହ୍ମାପୁରରେ ଦିନ ହେଇନଥିବ। ଆମର 100 ବର୍ଷ ଯେତିକି ବ୍ରହ୍ମାଙ୍କର ଗୋଟିଏ ଦିନ ସେତିକି। ପଣ୍ଡିତ ମଣ୍ଡଳୀ ବ୍ରହ୍ମାଙ୍କ ପୁରରେ ଯେଉଁ ସମୟ ମର୍ତ୍ତ୍ୟପୁରେ ସେଇ ସମୟ ନୁହଁ, ସବୁ ଅଲଗା ଆଜ୍ଞା। କବି ଲେଖିଲେ ଆ ବ୍ରହ୍ମା ଭୁବନ ଲୋକା ପୁନରାବର୍ତ୍ତିତ ନ ଅର୍ଜୁନ। ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ ହେ ପ୍ରିୟ ସଖା, ବ୍ରହ୍ମାଙ୍କ ପୁରକୁ ଯଦି ମର୍ତ୍ତ୍ୟପୁର ଜୀବମାନେ ଯାଆନ୍ତି ତାହେଲେ ପୁନର୍ବାର ଫେରି ପାରିବେ କାହିଁକି? କର୍ମର ବଳେ ନାନା ଜନି ଜାତ ହୁଅନ୍ତି କର୍ମ ଘେନି। କର୍ମର ବଳେ ନାନା ପ୍ରକାର ଗର୍ଭ ମଣିଷକୁ ପ୍ରାପ୍ତ ହୁଏ। ଯିଏ ଯେମିତି କର୍ମ କରିଥିବ ସେମିତି ପଣ୍ଡିତ ମଣିଷ ହଉ କି ଯାହା ବି ହଉ ସେଇ ଜନ୍ମ ହବ। ଏକଥା କିଏ କରିବେ ନା ବ୍ରହ୍ମା କରିବେ। ପ୍ରତ୍ୟେକ ଜୀବକୁ କର୍ମ ଅନୁସାରେ ଫଳ ଦେବେ ବ୍ରହ୍ମା। ସେଇଥିପାଇଁ ବ୍ରହ୍ମାଙ୍କ ପୁରକୁ ଯେ ଯିବ ସିଏ ଆସିବ। ଭଗବାନ ବ୍ରହ୍ମାଙ୍କ ପୁରରେ ପଣ୍ଡିତେ ତାହେଲେ ଯିବା ଆସିବା କାର୍ଯ୍ୟକ୍ରମ ଅନବରତ ଲାଗିଥାନ୍ତେ। ଭଗବାନ ଶିବ ପଣ୍ଡିତ ମଣ୍ଡଳୀ ବ୍ରହ୍ମା ଯେତେବେଳେ ଦେଖିଲେ ଦର୍ଶନ କଲେ ସ୍ୱାଗତ କଲେ। କୁମାର ସମ୍ଭବ କାବ୍ୟକର୍ତ୍ତା କାଳିଦାସ ବୋଲା ନମଶ୍ରୀ ମୃତ ତୁଭ୍ୟଂ ତାଙ୍କ ସୃଷ୍ଟି କେବଳ ପରେ ପଶ୍ଚାତ ଭେଦ ଉପରିଷ ଶୂନ୍ୟ ବ୍ରହ୍ମଞ୍ଚ କାରଣ ସର୍ବଶକ୍ତି ବ୍ରହ୍ମରୂପୀ ସଚରାଚର ପୂରିତ। ତାହେଲେ ବ୍ରହ୍ମା ପଣ୍ଡିତ ନମସ୍ତ୍ରୀ ମୂର୍ତ୍ତ ତୁଭ୍ୟଂ ପ୍ରାପ୍ତ ସୃଷ୍ଟି କେବଳ ଆତ୍ମନେ। ମା ମାନେ ଭଗବାନ ବ୍ରହ୍ମା ସତର ତମ 3 ଗୁଣ ଅନୁସାରେ କର୍ମ ଦେବେ। ସତରେ ଯିବୁ ଉପରକୁ ଯିବୁ, ରଜ ଗୁଣକୁ ଧରିବୁ ମଝିରେ ରହିବୁ।
ତମ ଗୁଣକୁ ଧରିବ ଅଧମତନ ହେଇଯିବ। ଯେ ପ୍ରାଣୀ ନରକ ଲକ୍ଷଣ ଯାହାର ହୃଦୟ ତମ ଗୁଣ, ଯାହା ହୃଦୟରେ ତମ ଗୁଣ ଅଛି ସିଏ ନରକକୁ ଯିବ। ମାନେ ଦେଖିବେ ଆପଣ ମାନେ ରାଗିବେନି। ହଁ ରାଗ ପରମ ହରି। ହଁ ହିତା ହିତ ଜ୍ଞାନ ନିୟଇ ହରି। ହଁ ରାଗ କ୍ରୋଧ ରହେ ତେଣୁ ବଳ ନିର୍ଗତି। ଆଚ୍ଛା ନିଜ କର୍ମକୁ ତା ବଳଇ ମତି। ହଁ ମାନେ ଦିନେ ଏମିତି ଘରେ ରାଗିଲି। ହଁ ନାଇନର ୱାଇଫ କି ଏମିତି ମାଡୁଟେ ଦେଲି ଯେ ଆଚ୍ଛା 8 ଦିନ ଯାକେ ଉଠିଲାନି 12 ଟଙ୍କା ଖର୍ଚ୍ଚ। ତାହେଲେ ପିଲାମାନେ କବି ଲେଖିଲେ ମଣିଷ ତମ ଗୁଣ ହେବ ନାହିଁ, ତମ ଗୁଣ ଅନ୍ଧାରକୁ ନେଇଯାଏ। ବ୍ରହ୍ମାଙ୍କର ପୁରରେ ପହଞ୍ଚି ଯେତେବେଳେ ଭଗବାନ ବ୍ରହ୍ମାଙ୍କୁ ପୁଣି ଦେଇ ପ୍ରଶ୍ନ କଲେ ପ୍ରଭୁ ଆପଣ ସୃଷ୍ଟି ମଧ୍ୟରେ କାହାକୁ ଶ୍ରେଷ୍ଠ ରୂପରେ ବରିଷ୍ଠ ରୂପରେ କନିଷ୍ଠ ଜ୍ୟେଷ୍ଠ ରୂପରେ ବାଛିଛନ୍ତି କୁହନ୍ତୁ। ଶିବଙ୍କର ତଥ୍ୟକୁ ଭଗବାନ ବ୍ରହ୍ମା ପ୍ରକାଶ କଲେ ପ୍ରଭୁ ଯୋଉ ସମସ୍ୟା ଶିବ କରିପାରିବେ ନାହିଁ, ଯୋଉ ସମାଧାନ ଶିବ କରିପାରିବେ ନାହିଁ ସେ ସମାଧାନ କିଏ କରିବ? ଭଗବାନ ଶିବ ଯଦି ମଙ୍ଗଳମୟ କଲ୍ୟାଣକାରୀ ଯାହାଙ୍କ ପକ୍ଷେ ଏ ଉତ୍ତର ଥାଇ ମଧ୍ୟ ଯେ ଏ ଉତ୍ତର କହିବା ପାଇଁ ଉଚିତ ମନେ କରିନାହାନ୍ତି ସେ ଉତ୍ତର କିଏ କହିବାକୁ ପ୍ରଭୁ ନିର୍ଣ୍ଣୟ କରିବ? ଭଗବାନ ବ୍ରହ୍ମା ପଣ୍ଡିତ କହିଲେ ଦିବ୍ୟ କୁଣ୍ଡଳ ହାର ଭୂଜଳ ମସ୍ତକ ଜଳ বিষ্ণু মোহিনী সর্বক্ষেত্রে সহিতা দেহধারিণী বিষ্ণু মোহিনী রূপধারিণী সজ্জিত দেবতামিনী নাগপত্মিনী সর্বশির মুনি সেবিত হে শিব মনি পার্বতী বনিতাই লাবণ্যী কর্পূর রূপ ভাস্কর কারণপুর গণিত চন্দ্র ভাস্কর ক্রান্তি ভাস্কর চর্ম কেশর ভূষিত সিংহ সাতুর কেতভূষণ ভূষিত হে শিব মনি পার্বতী বনিতাই পদ্মলোচনী নন্দী বাহিনী শেষভূষণ ভূষিত ভস্মলে মন চর্ম ধারণ সৃষ্টি ধারণ প্রাচিত পঞ্চানন জ্ঞামবর্ধন যোগ সাধনে সাধিত হে শিব মনি পার্বতী বনিতাই দেব কিন্নর দেব গোচর বুধরে ধরা ভূষিত সাধনে সাধিত ত্রাহি মাং শিব ত্রাহি মাং শিব ত্রাহি মাং হর ভাসিত হে শিব মনি পার্বতী বনিতাই ভগবান ব্রহ্মা কহিলে প্রভু সৃষ্টি কি ধারণ করନ୍ତି ଅନନ୍ତ ବାସୁକି, ବାସୁକି କି ଯେ ବେକରେ ହାର କରି ପକାନ୍ତି ସେ ହେଲେ ଶିବ। ଦେଖିଲେ ଆଜ୍ଞା ସୃଷ୍ଟି ଧାରଣ, ସୃଷ୍ଟିର ଧାରଣ କହିଲେ ସୃଷ୍ଟି କି ଟେକନ୍ତି ଅନନ୍ତ ବାସୁକି କି ପଣ୍ଡିତ କାନ୍ଧରେ ଆଜ୍ଞା ଗୋଡରେ ବେକ ହାର କରନ୍ତି ଶିବ। ପୃଥିବୀ କି ଯିଏ ଧାରଣ କରିଛି 55 ପାଞ୍ଚଟି ମସ୍ତକ 15 ଆଗେ କାମ ବର୍ତ୍ତନ ଆପଣଙ୍କ ନାମକୁ ନେଲେ କାମ ପ୍ରଭୁ ଗ୍ରାସ କରେ ନା। ଯେଉଁ ନାମ ବସିବାକୁ ଭୟ କରିବ। ଶିବ ପୁରାଣ କହିଲେ ପଣ୍ଡିତ ମଣ୍ଡଳୀ ବୋଲେ ମରଣ କାଳେ ଯେ ବୋଲିବ ଶିବ ଶିବ ଏଟା ଶୁଣିଲେ କହି ବାହୁନିଆ ଶିବ। କେଉଁମାନଙ୍କୁ ଜନ୍ମ ଦଣ୍ଡ ନଥାଏ ପଣ୍ଡିତ ମଣ୍ଡଳୀ ତାହା ହଉଛି ସାମାଜିକ ଶିକ୍ଷା। ଯମଦଣ୍ଡ କାହାକୁ ନାହିଁ। ଶିବରାତ୍ରି ବ୍ରତ କରୁଥିବ ଯେଉଁ ପ୍ରାଣୀ ଏକାଦଶୀ ବ୍ରତ କରିଥିବ ଯେଉଁ ଯେଉଁମାନେ ବିଷ୍ଣୁ ଭକ୍ତ ତାଙ୍କୁ ନ ଛୁଇଁବ ଏମାନଙ୍କୁ ଯମଦଣ୍ଡ ଥାଏ। ସ୍ୱାମୀ ଠାରେ ଭକ୍ତି କରିଥିବେ ଯେତେ ସ୍ତ୍ରୀ ଜାଣିବ ସେମାନେ ପାର୍ବତୀଙ୍କ ସମସ୍ତରେ ତାହାଙ୍କୁ ଛୁଇଁଲେ ତୁମେ ଆପେ ନାଶ ଯିବ।
ସତସଙ୍ଗ କରେ, ଦାନ ପୁଣ୍ୟ କରେ, ଘରେ ମଧ୍ୟ ପୋଥି ପୁରାଣ ବେଦ ଉପନିଷଦ ପଢୁଥାଏ। ଏ ପଣ୍ଡିତ ମଣ୍ଡଳୀ ଯିଏ ଏକାଦଶୀ ବ୍ରତ କରେ ଏମାନଙ୍କୁ ଜମଦଣ୍ଡ ପୁଣି ଦେଇନଥାଏ। ଜାଗର ହଁ ଜମଦଣ୍ଡ ନାହିଁ। ତାହେଲେ ପିଲାମାନେ ଭଗବାନ ଶିବଙ୍କର ମହିମା ଯେତେବେଳେ ବ୍ରହ୍ମା କହିଲେ ପ୍ରଭୁ ଏ କଥା ତୁମେ ବିଷ୍ଣୁଙ୍କୁ ପଚାର, ପାଳନ କର୍ତ୍ତା ବିଷ୍ଣୁ ହେଲେ ଜଗତର କର୍ତ୍ତା। ତାହେଲେ ଶିବ ପାର୍ବତୀ ବ୍ରହ୍ମା ସାବିତ୍ରୀ ଆଜ୍ଞା ଯାଇ ପହଞ୍ଚିଲେ। ଶିବ ବ୍ରହ୍ମା ଏକତ୍ର ହୋଇ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପୁରରେ ହଁ ଶିବ ମହାପ୍ରଭୁ ଯୋଉ ଉତ୍ତର ନ ଦେଇ ପାରିଲେ ହଁ କହିଲେ ତମେ ହେଲ ପଞ୍ଚାନନ, ହଁ ତମର 5ଟା ମୁଣ୍ଡର ବ୍ରେନ୍ ପାୱାର ଯଦି କାମ ନ କଲା, ହଁ ମୁଁ ହଉଛି 4 ମୁଣ୍ଡିଆ ବ୍ରହ୍ମା। ହଁ 4 ମୁଣ୍ଡିଆ ବ୍ରହ୍ମା क्या बोलिए? ତା ମାନେ ଦାୟିତ୍ୱ ବିଷ୍ଣୁକୁ ଦିଆଗଲା। ଆଚ୍ଛା ବ୍ରହ୍ମା ବ୍ରହ୍ମା ହଁ ଆଉ ଶିବ ହଁ ୟାର ଉତ୍ତର ଦେଇ ପାରିଲେ ସ୍ୱାମୀ କାନ ଏ ରହ ସାବିତ୍ରୀ କି ଡାକିଲେ ପାର୍ବତୀ କଥା କଣ କି ମୋ ସ୍ୱାମୀ କି ପଚାରିଲି ହଁ ଏ ସୃଷ୍ଟି ଭିତରେ ନାରୀ ବଡ କି ନର ବଡ? ଆଚ୍ଛା କଣ କହିଲେ? ତାଙ୍କ ମୁଣ୍ଡ କାମ କଲାନି। ତମ ମାମା କଣ କହିଲେ କି? କିଛି କହିପାରିଲି। ତୋ ସ୍ୱାମୀ ଦାରିଆ ସ୍ୱାମୀ ପାଖରେ ଆସିକି ପାଇଲେ ତାର ମୁଣ୍ଡ କାମ କରୁନି ଲୋ। ଯେ ପୁରା କହିଲା ମୁଁ କହିପାରିବି ନା। ଗୋଟେ କାମ କରିବା କଣ ବର୍ତ୍ତମାନ ପ୍ରଭୁ କହିଲେଣି, ସ୍ୱାମୀ କହିଲେଣି, ଦି ଭାଇ ଯାକ କଥାବାର୍ତ୍ତା ହେଲେଣି, ବିଷ୍ଣୁଙ୍କ ପାଖକୁ ଯିବା। ଆଚ୍ଛା ବୈକୁଣ୍ଠପୁର ବିଦ୍ୟା ଆମେ ମୋ ସାଙ୍ଗରେ ତୁ ଯିବୁ। କବି ହେଲେ ସନ୍ଥ କବି ଭୀମ ଭୋଇ ଆଜ୍ଞା ସୁନ୍ଦର ନିଜାସ ଦେଲା ଆଜ୍ଞା। ଆରେ ଏ ବର୍ଷ ତମର ଆଳୁ ଲଗେଇଥିଲ, ଏବେ କୋବି ଭଲ ହେଲାନି, ପୋକ ଲାଗି ଯାଇଛି। ଏବେ ରସୁଣ ଲଗେଇଥିଲି ଯେ ବାରିପଡା ଷଣ୍ଢ ଖାଇଯାଉଛି। ତମେ ଭଲ ହେଇକି କଥା ହଉଛ ନା? ଆମ ଦି ଭଉଣୀ ଭିତରେ କଥା ବୋଲା ବ୍ରହ୍ମା ବିଷ୍ଣୁ ଶିବ ଜୟ ଶକ୍ତି ତିନି ଭାଇ।
ଯେଉଁ ପଥକୁ ଯିବା ପାଇଁ ସେ ଅଲେଖଙ୍କ ମହିମା ଅଗୋଚର ଯାହାକୁ କଷିବା ପାଇଁ କାହାର ଶକ୍ତି ରହିଲାନି। ମଣିଷ ଆମେ ସିନା ଯାଇପାରିବାନି କିନ୍ତୁ ନିୟମରେ ଗଲେ ଭଲ। ତତ୍ତ୍ୱବିତ୍ତ ମହାବାହ ଗୁଣ କର୍ମ ବିଭାଗାୟ ଗୁଣା ଗୁଣା ସୁବର୍ତ୍ତନ୍ତି ତିମତ୍ତନ ସଚ୍ଚତେ। ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରିକି ଚାଲ। ଆଉ ସେଠିକି ଆମେ ଯିବା କଣ ଦରକାର ଯେ ଆମେ ପଣ୍ଡିତ ମଣ୍ଡଳୀ ମର୍ତ୍ତ୍ୟ ମଣିଷ ଆମେ ଭଲ ରାସ୍ତାରେ ଯିବା। ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରିବା। ଯାହାକୁ ବିଶ୍ୱକର୍ମା ବାଇଆ କହିଲେ ତୁ ବିଶ୍ୱାସ କରିକି ଭଗବାନକୁ ଚାଲେ। ଆଉ ଭଗବାନ ନାହିଁ ଧର୍ମ ନାହିଁ ପାପ କଲେ ଭଲ ଏମିତି କଦର୍ଯ୍ୟ କଥା ତୁଣ୍ଡରେ କହନ୍ତି। ଭଗବାନ ନଥିଲେ ଏତେ ବଡ ସଂସାର ଚାଲନ୍ତା? ହେ ମୋର ପଣ୍ଡିତ ଜନସଂଖ୍ୟା ବର୍ତ୍ତମାନ ବିଶ୍ୱର 749 କୋଟି ଜନସଂଖ୍ୟା କିଏ ଚଲଉଛି ଆଜ୍ଞା? ଚାଇନାର ବର୍ତ୍ତମାନ ଚାଇନା 145 କୋଟି, ଆମର ହେଲା 148 କୋଟି। ଆମ ଇଣ୍ଡିଆ ଚାଇନାକୁ ପ୍ରଡକ୍ସନରେ ଚାପି ଦେଲା। ସଂସାରରେ କେତେ ଯିବା ଆସିବା କେତେ ଜନ୍ମ ମୃତ୍ୟୁ କେବେ ଦିଆ ଦିଆ ଏମିତି ମଣିଷକୁ କରିପାରିବ? ନାଇଁ ଆଜ୍ଞା, ସେ ମନରେ ଗର୍ବ କରୁଥିଲା ଯେ ମୋର ଜନସଂଖ୍ୟା ଅଧିକା। ଆମର ମୋଦି ସରକାର ବାହାରିଲେ ଫ୍ରି କରିଦେଲେ, ବର୍ତ୍ତମାନ 148 କୋଟି। ସେଇଥିପାଇଁ ଭଗବାନ ଅଛି ବୋଲି ବିଶ୍ୱାସ କର। ଏଇ ଯୋଉ ସେକେଣ୍ଡ ମ୍ୟାରେଜ କଲି 3 ବର୍ଷରେ ମୋର 6ଟା ପୁଅ। ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ ଜଗତ ସ୍ଥାନ ଜଙ୍ଗମ ବାପା ମା ସେ ଜାଣ ସଂସାରରେ ଗୁରୁ ରୂପରେ କରିଛନ୍ତି ବିହାର ଦିନ ବନ୍ଧୁକୁ ଭରି ମାୟା ମୋହରା ଗଙ୍ଗା ଜଳ ବୋଲେ ହୁଡ଼ିର ପନ୍ଥେ ସାଣ ଯାଇ କୁଡ଼ିର ଅଙ୍ଗାରି ସ୍ୱପ୍ନେ କୁଟି ବସିଲେ ଖୁବଳି ବାକ୍ସ ଗୁଚ୍ଛକୁ ଖାଇ ମଧ୍ୟରେ ମାରି ଆମେ କିନ୍ତୁ ଈଶ୍ୱର ଅଛି। ସର୍ବ ଏମତ୍ୟ ମଣ୍ଡଳେ ସର୍ବଗ୍ରାସୀ କାଳ ବାତ୍ୟା ବହେ ଅବିରତ ଏହା ଜାଣି ନରେ କେଉଁ ଲାଭ ଆସେ କଳହେ ହୁଅନ୍ତି ରତ। ସେଥିପାଇଁ ପଣ୍ଡିତ ମଣ୍ଡଳୀ ଭଗବାନ ଅଲେଖଙ୍କର ମହିମା କହିହବନି। ବ୍ରହ୍ମା ବିଷ୍ଣୁ ଶିବ ବୈକୁଣ୍ଠପୁରରେ ପହଞ୍ଚିଲେ ଭଗବାନ ବିଷ୍ଣୁକୁ ସ୍ୱାଗତ କଲେ। ପଣ୍ଡିତ ଭଗବାନ ଶିବ ପ୍ରଭୁ ଆପଣଙ୍କର ପବିତ୍ରମୟ ପାଖରୁ ଗୋଟେ ସୁନ୍ଦର ଉତ୍ତର ଦରକାର ଥିଲା। ମା ଭବାନୀଙ୍କ ମୁଖରୁ ଏ ସଂସାରରେ ଶ୍ରେଷ୍ଠ କିଏ ସେ? ଭଗବାନ ବିଷ୍ଣୁ କହିଲେ ପ୍ରଭୁ ଯିଏ ଶିବ ସେଇ ହେଲେ ବିଷ୍ଣୁ, ଯିଏ ବିଷ୍ଣୁ ସିଏ ହେଲେ ବ୍ରହ୍ମା। ବ୍ରହ୍ମା ବିଷ୍ଣୁ ଶିବ 3 ଜଣ ନୁହଁ, ଜଣେ ସିଏ। ତେଣୁକରି ଆପଣ ଯାହା କହିବାକୁ ଉଚିତ ମନେ କରିନାହାନ୍ତି ତାହା କହିବା ପାଇଁ ମୁଁ ମଧ୍ୟ ପ୍ରଭୁ ନିର୍ଣ୍ଣୟ ନେଇପାରିବି ନାହିଁ। ମୋର ଆଜ୍ଞା ମାନେ ବସନ୍ତି ଦେଖୁଛନ୍ତି କେତେ ଖୁସି ଲାଗୁଛି। ସମସ୍ତେ ପଣ୍ଡିତ ପୁରାଣ ଶାସ୍ତ୍ର ନ ବୁଝିବା ଯିଏ ସେ କେବେ ପାଲା ଦେଖିବାକୁ ଆସିବନି। ଆଚ୍ଛା କଣ ପଚାରିବ? ଆପଣ ଏଇନେ କୋଉ କହିଦେଲେ ପାଟିରୁ ବାହାରି ପଡିଲା ବୋଧେ ବ୍ରହ୍ମା ବିଷ୍ଣୁ ଶିବ ଇଏ ଜଣେ। ଆଚ୍ଛା ତୁ 3 ଜଣ ବୋଲି ଭାବୁଛୁ, ତାଙ୍କୁ ଫଟୋ ଦେଖିଛୁ? ଫଟୋରେ 3 ଠାକୁର ଅଛନ୍ତି, ତାକୁ ପୂଜା କରୁଛ। ବିଷ୍ଣୁ ମହେଶ୍ୱର ଶିବ ଯିଏ ସିଏ ବିଷ୍ଣୁ ସିଏ ବ୍ରହ୍ମା, ତାଙ୍କ ପାଦରେ ନମସ୍କାର। ଗଞ୍ଜେଇ ଭଗବାନ ଖାଆନ୍ତିନି, ତମେ ବୁଢ ମଣିଷ ତାଙ୍କୁ ପୂଜା କରିବାକୁ ଦିଅ। ସିଏ କଣ ଗଞ୍ଜେଇ ଖାଆନ୍ତି? ତାହେଲେ ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ପଣ୍ଡିତ ଜଣେ 2 ଜଣ 3 ଜଣ ନୁହନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର 3 କେମିତି ଜଣେ? ମୋର ଆଜ୍ଞା ମାନେ ବସନ୍ତି, ମା ମାନେ ବସନ୍ତି। ଆଜ୍ଞା ଘରେ ବାପା କେତେ ଜଣ? ଜଣେ କି ନାଇଁ କହ?
ସ୍ୱାମୀ କହେ, ସ୍ତ୍ରୀ କହେ ସ୍ୱାମୀ, ଝିଅ କହେ ବାପା, ପୁଅ କହେ ବାପା, ଭାଇ କହେ ସେଇ ବାପାଙ୍କୁ ଭାଇ, ଆଜ୍ଞା ବଡ ବାପା କି ଡାକନ୍ତି, କି ସମୁଦି ଡାକନ୍ତି, କି ଜେଜେ, କି ଦାଦା, କକା ଡାକନ୍ତି, କିନ୍ତୁ ବାପା ହଉଛନ୍ତି ଜଣେ। ଆରେ ବାନ୍ଧିଲି, ଆମ ଘରେ ମୁଁ ହଉଛି ବଡ। ହଁ ମୋ ପୁତୁରା ଡାକୁଛି ମତେ ବାପା, ହଁ ମୋ ପୁଅ ଡାକୁଛି ବାପା, ମୋ ଝିଅ ଡାକୁଛି ବାପା, ମୋ ସ୍ତ୍ରୀ ଡାକୁଛି ବାପା, ସ୍ତ୍ରୀ ଡାକୁଛି ବାପା। ସେଇଥିପାଇଁ ଭଗବାନ ହେଉଛନ୍ତି ଜଣେ, ତାଙ୍କୁ ଆମେ ଅନେକ ନାଁରେ ଡାକୁଛେ। ଶ୍ରୀମଦ୍ ଭଗବତୀ ଗୀତାରେ ଲେଖିଲା ଭଗବାନ 10 ଜଣ 5 ଜଣ ନୁହନ୍ତି, ଭଗବାନ ଜଣେ। ବୋଲେ ବାୟୁର ଜମ ବରୁଣ ଶଶାଙ୍କ ପ୍ରତିଷ୍ଠଂ ପ୍ରତିଦାମସ୍ତୁ ସହସ୍ରକୃତଂ ଭୂତସ୍ୟ ভূয় নমো নমস্তে মহাপুরস্তাদুঃখভ্রষ্টদস্তে নমস্তুতে সর্বজয়েব সর্ব অনন্ত বীর্যমিতবিক্রমস্তু সর্বসম্পদপশে পুরুষ ভগবান জনে কেমিতি শুনন্তু আজ্ঞা, যে বায়ু সিଏ ହେଲେ ଯମ, যে যম সেই ହେଲେ অগ্নি, যে অগ্নি সেই ହେଲେ বরুণ, যে বরুণ ସିଏ ହେଲେ ଚନ୍ଦ୍ର, যে ଚନ୍ଦ୍ର ସିଏ ହେଲେ ପଣ୍ଡିତ ଆପଣଙ୍କ ଯମ। ଏ ସମସ୍ତ ଦେବତାଙ୍କୁ ଏଠି ପଣ୍ଡିତ ଜଣଙ୍କୁ ସମର୍ଥନ କରାଯାଇଛି। ଯିଏ ପବନ ସିଏ ଅଗ୍ନି, ଯିଏ ଅଗ୍ନି ସିଏ ସୂର୍ଯ୍ୟ, ଯିଏ ସୂର୍ଯ୍ୟ ସିଏ ହେଲେ ଇନ୍ଦ୍ର, ଯିଏ ଇନ୍ଦ୍ର ସିଏ ହେଲେ ଚନ୍ଦ୍ର। ଏ ସମସ୍ତଙ୍କୁ ଜଣକୁ ପ୍ରାର୍ଥନା କରାଯାଇଛି। ତା ମାନେ ଭଗବାନ ଜଣେ, ତାର ନାଁ ହଉଛି ଅନେକ। ତଥାପି ପ୍ରମାଣ ଦରକାର ପଣ୍ଡିତ ମଣ୍ଡଳୀ। ପ୍ରମାଣଟି ସୁନ୍ଦର ଭାବରେ ବ୍ୟାସ ସିନା ଦେଲେ, ଓଡିଆ କବି ଠାକୁର ମୋର ବିରାମ ପରମଂଶ ଦେଲେ ବୋଲା ଝିଅ ଅଛି ଭଜ ଆନନ୍ଦ ହୋଇ ପରମ ପୁରୁଷ ସର୍ବସ୍ଥାନରେ ସେହି ସୁଜଳ ବର୍ଷା ହୋଇଥାଏ ନଦୀ ଶରୀରରେ ପୁରୀ ସାଗରରେ ମିଶଇ ନଦୀ ଯେବେ ସାଗରେ ଯାଇ ନ ମିଶିଥାନ୍ତା ଦେବୀ ପରି ହୋଇଥାନ୍ତା। ବସନ୍ତ ବାବୁ ଦେଖ, ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳତି, ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ଥିନ ସମିଧେ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ চ ଏତାନି ପୁଣ୍ୟ ତୀର୍ଥାନି ସର୍ବଂ ଶୁଭଂ ଫଳଂ ବ୍ରତ। ଯେତେ ମା ତୀର୍ଥ ଅଛି ନଦ ନଦୀ ସମସ୍ତଙ୍କର ସମାପ୍ତି ହଉଛି ସାଗରରେ। ଆଜ୍ଞା ସାଗରରେ ଯେତେବେଳେ ଗଙ୍ଗା ଯମୁନା ସରସ୍ୱତୀ ଯେତେ ନଦୀ ପ୍ରବେଶ କରେ, ସେ ଜଳ ପଣ୍ଡିତ କଣ ମଧୁର ହୁଏ ନା ଲୁଣିଆ ହୁଏ? ଆଉ ମଧୁର ଜଳ ମା ରହେକି ସବୁ ଲୁଣିଆ ହେଇଯାଏ। ସେମିତି ଆମେ ଯିଏ ଯାହାକୁ ଭଗବାନଙ୍କୁ ପଣ୍ଡିତ ଭାବି ଭଜନ କରୁଛେ, ମନନ କରୁଛେ, ଚିନ୍ତନ କରୁଛେ, ଯାହାକୁ ଦେଖୁଛେ ଭଗବାନ ବୋଲି ଅନେକ ରୂପ ପଣ୍ଡିତ ସିଏ ହଉଛନ୍ତି ଜଣେ। ଯାହାକୁ ମୁଣ୍ଡିଆ ନମସ୍କାର ପଣ୍ଡିତ ପ୍ରଣାମ କରୁଛେ, ସେଇ ଜଣଙ୍କ ପାଦ ପଦ୍ମରେ ପହଞ୍ଚେ, ସିଏ ହଉଛି କେଶବ। ହେ ହଁ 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 ଶାଶୁକୁ ବହୁ ନମସ୍କାର କରନ୍ତି। ଆଚ୍ଛା ନମସ୍କାର ପାଉଛି କିଏ? ଭଗବାନ ପାଉଛନ୍ତି ଶାଶୁ ପାଉ। ଆଚ୍ଛା ବାପା ପାଦ ତଳେ ମୁଣ୍ଡିଆ ମାରୁଛି ପୁଅ, ବାପା ପାଉନାହାନ୍ତି, ଭଗବାନ ପାଉଛନ୍ତି। ଗୁରୁ ପାଦ ତଳେ ଶିଷ୍ୟ ପ୍ରଣାମ କରୁଛି, ଗୁରୁ ପାଉନାହାନ୍ତି, ଭଗବାନ ପାଉଛନ୍ତି। ମୁଁ ଆଜ୍ଞା ମାନଙ୍କୁ ହାତ ଯୋଡ଼ିଲି, ହଁ ଆଜ୍ଞା ମାନେ ପାଇବେନି, ଭଗବାନ ପାଇବେ। ସବୁ ନେଇଯାଆନ୍ତି ସେଇ କେଶବ ଆଜ୍ଞା। ଯାହାକୁ ତୁ ଡାକେ, ଯାହାକୁ ଓଷା କରେ, ବ୍ରତ କରେ, ସେଇ ଭକ୍ତି ଜଣେ ନିଏ। ଯେମିତି ନଦ ନଦୀଙ୍କ ସମାପ୍ତି ସାଗରରେ ରହେ, ସେମିତି ଯେତେ ଦିଅ ଦେବତା ପଣ୍ଡିତ ସମସ୍ତଙ୍କର ଗତି ହେଉଛି କେଶବଙ୍କ ପାଦ ପଦ୍ମରେ। ତାହେଲେ ବିଷ୍ଣୁ କହିଲେ
ପ୍ରଭୁ ଆପଣ ମୋ ଭିତରେ କିଛି ଭିନ୍ନତା ନାହିଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ମକଦ୍ଦମଂ ପଞ୍ଚଦେବ ନମସ୍ତୁତେ। ସିଦ୍ଧୁ ପୂର୍ଣ୍ଣିମା ବସନ୍ତ ବାବୁ ଅନିତା ହଉ ପିଲାମାନେ ଯତ୍ର କ୍ଷେତ୍ର ପବିତ୍ର ବିଳସମ୍ପି ଶୀତରୁଦ୍ର ମିତ୍ର ନେତ୍ରସ୍ୟ ଗାତ୍ରಂ ଯତ୍ର ଆଦିଗୋତ୍ର ମାତ୍ର ତତମୟମ ସୂର୍ଯ୍ୟ ଦୀପବର୍ଗ ବିଚିତ୍ରା ଶସ୍ତାନି ସ୍ଥାପଦ ସ୍ଥାପିତ ନିଜଚନତା ଦେବତା ସନ୍ତିରିତିଆ ଅଭ୍ୟା ସ୍ମରତା ସ୍ମାରରତା ହରି ଚରତାରତା ସସ୍ମତ କଳସ୍ୟାତ କଳିଘିନ ସେଇ ପବିତ୍ର ବାଳିକାର ମଙ୍ଗଳ କରନ୍ତୁ। ଯେତେ ନାଁ ସବୁ କହିଲା ସେ ବାଳିକା ତାଙ୍କ ସମସ୍ତଙ୍କର ନାରାୟଣ ଭଲ ମଣିଷ କରନ୍ତୁ ବିଦ୍ୟା ବୁଦ୍ଧି ଦିଅନ୍ତୁ ଧନ ଗୋପଲକ୍ଷ୍ମୀ ପରିବର୍ତ୍ତିତ ହଉ ଭଲ ମଙ୍ଗଳ ଭୟ ସଂସାର ମଧ୍ୟରେ ଭଲ ନାଗରିକ ହୁଅନ୍ତୁ ସର୍ବେ ବୋଲ ଆନନ୍ଦ ରହ। ତାହେଲେ ଭଗବାନ ବିଷ୍ଣୁ ପଣ୍ଡିତ ଦେବତା ଭିତରେ ଭିନ୍ନତା ରଖିଲେ ସମସ୍ତେ ଜଣେ ପଣ୍ଡିତ ଈଶ୍ୱର ଜଣେ ଆଉ ସମସ୍ତେ ଈଶ୍ୱରଙ୍କ ନାମ। ତାହେଲେ ପଣ୍ଡିତ ଭଗବାନ ବିଷ୍ଣୁ ଦାୟିତ୍ୱ ଆଜ୍ଞା କଣ କହିଲେ କହିଲେ ସ୍ୱଧର୍ମ ସଭା ଗୋଟେ କରାଯିବ ସ୍ୱର୍ଗରେ ୟାର ମୀମାଂସା ପାଇବା ପାଇଁ ସ୍ୱର୍ଗରେ ଗୋଟେ ସଭା କାର୍ଯ୍ୟକ୍ରମ କରାଯିବ। ସଭାରେ 5-25 ଦେବତାକୁ ଏକତ୍ରିତ କରିବ ଯାହାକୁ ସଭା କହିବ ବଡ ସେଇ ହବ ଶ୍ରେଷ୍ଠ। କଣ ସନ୍ଦେହ? ଆମେ ହଉଛୁ ଗାଁ ଗହଳିଆ ଲୋକ ହଁ ଆମେ ମଫସଲରେ ଘର କରିଛୁ ହଁ ଯଦି ଭାଇ ଭାଇ ଭିତରେ ଗୋଟେ ଗୋଳାଗଣ୍ଡିଆ ହେଇଯାଉଛି ହଁ ଗାଁ ସଭା ବସୁଛି ହଁ ଯାହା ଭାଇଲାନ ହଉଛି ସଭା ବୋଲେ ତୁ କଣ ବୁଝୁଛୁ କହିଲୁ? ଆଚ୍ଛା ମନ୍ତ୍ରୀ ଏମଏଲଏ ଆସୁଛନ୍ତି ଗୋଟେ ସଭା ହଉଛି ହଁ ପାଲା ଗୋଟେ ଧର୍ମ ସଭା ହଁ ସଭା ଭାବି ତାହେଲେ ସ୍ୱର୍ଗ ପରେ ଚାଲିଛି ସୁଧର୍ମା ସଭା ସଭା କଳ୍ପଦ୍ରୁବଂ ଦେବେ ଦଶାକା ପବନ୍ଦିତା ଶାସ୍ତ୍ର ପୁଷ୍ପ ସମାକର୍ଣ୍ଣ ବିଦ୍ୱାନ ଭ୍ରମଣ ପଣ୍ଡିତ କବୟ ଭଟ୍ଟା ଗାୟକ ପରିହାସକ ଇତିହାସ ପୁତରଜ୍ଞ ସଭା ସପ୍ତାଙ୍ଗ ଲକ୍ଷ୍ୟ ସଭା ହଉଛି ଗୋଟେ ଧର୍ମ ଅନୁଷ୍ଠାନ। ସଭାରେ ଧାର୍ମିକ ବ୍ୟକ୍ତି ମାନେ ବସିଲେ ଭଲ ବିଦ୍ୱାନ କବୟ କହିବା ବଲା ଗାଇବା ବଲା ହାସରସ ଶୁଣିବା ବଲା ଇତିହାସ ପୁରାଣ ଏଇଭଳି ପ୍ରକୃତିର ବ୍ୟକ୍ତି ମାନେ ବସିଲେ ସଭାର ସଭା ବିସ୍ତାର କରେ। ପଣ୍ଡିତ ସ୍ୱର୍ଗ ପରେ ସଭା ଚାଲିଛି ଆଜ୍ଞା। ପ୍ରଭୁ ହଁ ମତେ ଦେଖ ମୁଁ କିଏ ତମେ କିଏ ସେ? ମୁଁ ହଉଛି ପାର୍ବତୀ। ପାର୍ବତୀ କଣ କହିଲେ? ଏ କଥାକୁ ଉଦ୍ଧୃତ କରିବା ବାଲା ହଉଛି ମୁଁ। ହଁ ବର୍ତ୍ତମାନ ମୋ ସ୍ୱାମୀ କହିପାରିଲେନି ହଁ ବ୍ରହ୍ମାଙ୍କ ପାଖକୁ ଆସିଲୁ ବ୍ରହ୍ମଦେବ କହିପାରିଲେନି ହଁ ମା ଆପଣ କହୁଛନ୍ତି ଗୋଟେ ସୁଧର୍ମା ସଭା। ହଁ ତମେ କଣ କହୁଛ କହ? ମୁନି ଋଷି ମାନେ ସଭାକୁ ଆସିଲେ ମୋର କିଛି କହିବାର ନାହିଁ। ଆଚ୍ଛା କଣ ଚାହୁଁଛ ମା? ତାହେଲେ 33 କୋଟି ଦେବତା ମାନଙ୍କୁ ନିମନ୍ତ୍ରଣ ଦିଆଯିବ ମୋର କିଛି କହିବାର ନାହିଁ। ଆଚ୍ଛା କଣ କହୁଛ? ଜଣେ ସେଠିକି ଆସିବ ନାହିଁ ତାକୁ ଇଟାମାଟି ଦିଆହବ। ପାର୍ବତୀ କହିଲେ ବିଷ୍ଣୁଙ୍କୁ ପ୍ରଭୁ ଆପଣ ସଭା କରିବାକୁ ଚାହୁଁଛନ୍ତି କରନ୍ତୁ କିନ୍ତୁ ସଭାରେ ଜଣେ ରହିବନି ଆଉ ସମସ୍ତେ ରହିବେ। ସେ ଜଣ କିଏ ଜାଣିଛ? କିଏ ବା ତମେ କହ? ସେ ହଉଛି କଳିଆ ତାମାନେ ନାରଦ। ଆଜ୍ଞା। ଆଚ୍ଛା ନାରଦ ରହିବେନି ସଭାର ମୀମାଂସା କିଏ କରିବ? କିରେ ନରେ ନାରଦ ନରେ ନାରାୟଣ। ଆଚ୍ଛା ନାରଦ ନାରାୟଣ ଯଦି ଏକ ହେବେ ହଁ ବାଇଗଣକୁ ଆମ୍ବ କରିଦେଇକି ବସିଥିବେ। ତାହେଲେ ନାରଦ ଆସିବେ ନାହିଁ। ପାର୍ବତୀ ମନା କଲେ ପ୍ରଭୁ ସଭାରେ ସମସ୍ତେ ରହିବେ ନାରଦଙ୍କୁ ବସେଇବେନି କି ତାକୁ ଡାକିବେନି। କାହିଁ କହିଲ? କାହିଁକି ଆସିବେ ନାରଦ? ମା ମାନେ ଶୁଣ ହଁ କହିଲେ କଳି ଖୋଜୁଥାନ୍ତି ନାରଦ ମୁନି କହିଲେ କଳି ଖୋଜୁଥାନ୍ତି ଠିକ ଅଛି କଳି ଖୋଜୁଥାନ୍ତି ହଁ ଧୂଳି ଖୋଜୁଥାନ୍ତି କେଳି
समस्ते आसिले समस्ते आसिले ताहले किए से आसिले देखिबा आज्ञा ब्रह्मा वेदपति जमपितृपति चौद्रस्य तारापति शुक्र दैत्यपति सुर गुरुपति रुद्र पशुनापति विष्णु यज्ञपति हविरुद्धपति स्कंदस्य सेनापति सर्वत्र मुनय सुमेरु सहित गुरु प्रत्युते मंगल ब्रह्मा विष्णु शिव थिले लक्ष्मी पार्वती सावित्री थिले गणेश कार्तिक थिले शुक्राचार्य बृहस्पति थिले नक्षत्र गण थिले अर्क आयु बल सुशसी दश बल भैमस्य धर्म बल बुद्ध बुद्धि बल गुरु ज्ञान बल शुक्रस्त भाग्य बल सौरी सर्ज बल राहु बाहु बल केतु प्रताप बल एकादश बल ग्रह गणाच गुरुवतु देव नवग्रह आसिले नक्षत्र गण आसिले सूर्य नारायण पवन मान आसिले समस्त देवता देवांगना नरांगना स्वर्गांगना समस्त रुंडीभूत नारद नथिले ताहले स्वर्गसभा चलुचे गोटे गीत ये आगक ना गोटे गीत कार्यक्रम कर आगक प्रसंग आथिब भक्ति रस पाला विषय वस्तु को नहीं जावा आगक ताहले स्वर्गर सभा चलुचे प्रथम गोटे बही अच्छी महिला ठिया हाँ अवसरपा नुह अवसर सीधा कर बंची रुह मृत्यु पर्यटक समस्त उन्नत भाषा कह मल्ला कथा कहूँ अच्छा कह गुली
ହାରମୋନିୟମ ଗୋଟେ ଯନ୍ତ୍ର ସେମାନେ ଜାଣିପାରିବେନି। କଣ ଜାଣିପାରିବିନି ଏଇଟା ହଉଛି ଆଗ ଚିପା ପଛ ପେଲା। ଏଇଟା ଆଗ ପଟେ ରିଡ୍ ଚିପିବ ହାରନିୟ ପବନ ଦବ। ତୁ ବହୁତ କହୁଛୁ ଏମିତି କି ହାରମୋନିୟମ ବଜେଇଥିଲା ମୋ ଘରେ ମୁଁ ପରା ମାଷ୍ଟର ହାରନିୟ ମାଷ୍ଟର ହାରମୋନିୟମ ଘରେ ତତେ ନାଚ ଜମା ମୋର ହଉନି ନା